हाय फ्रेंड्स, मुँ सुजित आपको बहुत बहुत स्वागत करुँ मोर यूट्यूब चैनल सार ओडिया को आपने प्रिपेयर होती ओएसट 2020। ए भिडियो आम डिस्कसन करवा इम्पोर्टेंट क्वेश्चन सहित आपको समाजा को आप पूरा क्लीयर करेंगे। आपने भिडियो देख सारा आप समाज जो भयटा अच्छे से समाज भय आप रही आप 100% क्लीयर हे समाज ता सहित आप सर्ट ट्रिक्स कह जोटा कि आपति आपरा देखु देखु आप जापर यहाँ हूँ कौ समाज देखते ये भिडियोटे आम कौन पढ़ा ना फास्ट पढ़िया समाज कौन ता के प्रकार जमी देखु देखु आप जानदेवे यहाँ कि समाज आप जो भाया एग्जाम आसा टाइप आपन को प्रिपेरेशन करेंगी। जब वीडियो भल लगे तो लाइक करेंगे, शेयर करेंगे, जो सब्सक्राइब करना सारे गोटे चैनल सब्सक्राइब करने को अनुरोध। ओके, आसतु स्टार्ट करेंगे वीडियो। देखो वीडियो फास्ट दे समास कौन। ओके, देखो आप इंटरव्यू देवा जा पचार जे समास कौन आप कौन कहे से गप कहे नहीं परस्पर संबंध या दुई बा तत्वधिक पद एटा किसी कह दरकार नहीं कि आप खाली बुझु जिनसटा को बुझुतापुर आप सब कहीदेवि समास मान हूँ कौन ना संक्षिप्त बा संक्षेप लिखा जोटा कह जाए समास कौन दी तीन दुटा पद देखो तीन टा पद चार पांचटा पद देखो जिते पद दे जो मिसेक गोटे पदर प्रकाश करदेव ताक कहुए कौन ना समास बुझिपाल कि क्लीयर बुझिपाल कौन ना जितेबले मेचे पद को मिसेक गोटे पद करदे से क्या समास क्लीयर। देख जितेबले समास मेचे पद बा दि तीन टा पद को मिसेक गोटे पद करवा से क्या जाए समास तेणु से ही समास बेले जो ये जिनसटा को जानवर अच्छी कौन ना जितेबले लास्ट को जो पदटा बाहर से क्या जाए समस्त मान पद बा समस्त पद। ओके, ताने कौन समस्त पद जहाँ समास से मैंने खाली यहाँ जी टोटाल कह समास जी पद हिसाब से कह समस्त पद ताने सबू पद गुड़ा मिसीगला जो लास्ट बाहर से समस्त पद। ओके, आउ गोटे है समस्य मान पद। समस्य मान पद कौन ना जोड़ा जो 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 पद गुड़ा मिसी। ओके, ताने पर्टिकुला कौन कौन से मिसी। ओके, से कह जाए समस्या मान पद उदाहरण दूसरी आप क्लीयर होपर व्यासवाक्य कौन ना जो वाक्यटा को विस्तार रूप से जो वर्णना कराई थोक कह जाए व्यासवाक्य मैंने कौन ना टोटाल से वाक्य कौन कौन अच्छी से कह जाए व्यासवाक्य। फॉर एग्जांपल देख राजा पुत्र। ओके, राजा पुत्र कौन है ना राजापुत्र बा राजपुत्र राजपुत्र ये देख राजा पुत्र पूरा लंबे कि सब सो से कहीदि व्यासवाक्य लास्ट को जोटा बाहर से कौन समस्त पद आठ समस्या मान पद कौन ना राजा और पुत्र जो वार्ड गुड़ा यूज हो जो पद गुड़ा यूज होता कह जाए राजा और पुत्र। ओके, पद कौन जानते पद कौन पद है कौन आप जानते सबूगढ़ शब्द जितेबाला मिशंती से पद कहुए शब्द कौन शब्द हूँ जितेबाला कौन वर्ण जितेबाला मिसे से कहुए शब्द वर्ण कौन जितेबाला आमर ध्वनि जो लिखित भाषा सीटा हूँ कौन ना वर्ण आप जानते हो 49टा वर्ण अच्छी ओडिया। ओके, एटा छाड़ू खाली जानले तो समास कौन ना जो संक्षेप संक्षेप लिखा दुई बा तीन टा पद को जिते मिसे कहला समास एगुटा सब जानले तो समस्त पद मान टोटाल पद। ओके, समस्या पद मान जो जो पद गुड़ा यूज होसवाक्य मान जो लंबे लिखा कह जाए विग्रह वाक्य बा समास वाक्य बा व्यास वाक्य बुझिपाल क्लीयर। आसन देखा समास के प्रकार आ पूरा क्लीयर जदि आपको भल लगुच पढ़ा कि आप जब बुझी पारना तेल भिडियो पज कर आउ थ देखु आउ थे पढ़ु। ओके, जो जब भल लगे लाइक टे कर निश्चित। ओके, देखूँ समास जितेबाला पचरा हे समास के प्रकार समास हूँ छ प्रकार। ओके, अव्यय तत्पुरुष कर्मधारा बहुब्री दिग्व आ द्वंद्व यहाँ होगा गप कि आप मन रही कि गोटे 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 कह टोटाल मन रहा कि खाली जानवापी मुझे आप देखे एतिक हूँ समास फास्ट पढ़िया अव्यय भाव। ओके, देख अव्यय भाव कौन अव्यय भाव समास मान जो समास अव्यय रूपक भाव थाए अव्यय कौन ना जोटा व्यय हुए ना अव्यय भाव अव्यय भाव कौन जोटा व्यय हुए ना व्यय कौन ये तो खर्च करार ये तो टंका पैसा किसी आसुनि ये व्यय कौन व्यय है कौन ना जो तार लिंग आचन चेंज नई थाए से कह जाए अव्यय कौन ना जो थे लिंग आचन धर सपोज आप गोटे एग्जाम्पल दे बाक। ओके, बाक कौन बाक ये आप देखु देखु जानदेवे यहाँ हूँ पुलिंग जी मुझे लिखिदेवि बालिका ये कौन आपदेवे यहाँ हूँ स्त्रीलिंग किंतु मुझे गोटे शब्द लिखी यहाँ लिखी जे किंतु एवं ओ परंतु
ଏଇଟା ଆପଣମାନେ କହିପାରିବେ କି ଏଇଟା ହେଉଛି କି ଲିଙ୍ଗ ବୋଲି? କେବେ କହିପାରିବେ? କହିପାରିବେନି। ତେଣୁ ଯେତେବେଳେ ଏଇଟାରେ ଲିଙ୍ଗ କିମ୍ବା ବଚନ, ଏଇଟାକୁ ବି ବହୁ ବଚନ ଆମେ କରିପାରିବେ କରିପାରିବେନି। ଏଠି ବାଳିକା, ବାଳିକା ଗୁଡ଼ାଏ ବା ବାଳିକା ମାନେ କରିଦେଲେ ଆମେ ବହୁ ବଚନ, କିନ୍ତୁ ଏଥିରେ ବହୁ ବଚନ କରିପାରିବେ କି? ଓର ବହୁ ବଚନ କରିପାରିବ? କରିପାରିବନି। ସେଇଟା ସେଇଥିପାଇଁ ସେଇଟାକୁ କୁହାଯାଏ ଅବ୍ୟୟ। ଓକେ, ସୋ ଯେଉଁଟା ବ୍ୟୟ କରିପାରିବ, ଲିଙ୍ଗ ଆଉ ବଚନ ରୂପକ ବ୍ୟୟ କରିପାରିବନି, ସେଇଟାକୁ କୁହାଯାଏ ଅବ୍ୟୟ। ଓକେ, ତେଣୁ ଅବ୍ୟୟ ଭାବ କ'ଣ ନା, ଯେଉଁ ପଦରେ ଅବ୍ୟୟ ୟୁଜ୍ ହେଇଥାଏ ସେଇଟାକୁ କୁହାଯାଏ ଅବ୍ୟୟ ଭାବ। ବା ଅବ୍ୟୟ ଏଠି କ'ଣ ନା, ଏଠି ଉପସର୍ଗ ଗୁଡ଼ା ୟୁଜ୍ ହେଇଥିବ, ଏତିକି ଉପସର୍ଗ ଯେତେବେଳେ ୟୁଜ୍ ହେଇଥିବ ଜାଣିଦେବ ଯେ ଏଇଟା ହେଉଛି ଅବ୍ୟୟ ଭାବ। ଓକେ, ଦେଖନ୍ତୁ ଫର ଏକ୍ଜାମ୍ପଲ୍ ଆପଣମାନଙ୍କୁ କହି ରଖୁଛି, ଧର ଯଥାଶକ୍ତି, ଯଥାଶକ୍ତି ଏଠି କ'ଣ ନା ଯଥା ୟୁଜ୍ ହେଉଛି, ତାହେଲେ ଯଥା ମାନେ କ'ଣ, ଏଠି ସେଇଟା ହେଇଗଲା ତାହେଲେ କ'ଣ ନା ଅବ୍ୟୟ ଭାବ, କାହିଁକିନା ଗୋଟେ ଉପସର୍ଗ ୟୁଜ୍ ହେଇଛି। ଓକେ, ଅନୁସନ୍ଧାନ, ଓକେ ଅନୁସନ୍ଧାନ ଏଠି ଅନୁଟା ୟୁଜ୍ ହେଉଛି, ଅନୁଟା ଗୋଟେ ଉପସର୍ଗ, ସୋ ସେଇଥିପାଇଁ ଏଇଟା ହେଲା ଅବ୍ୟୟ ଭାବ। ସବୁବେଳେ ମନେ ରଖିଥିବ, ଯେତେବେଳେ ଅବ୍ୟୟ ଭାବ ପଡ଼ୁଥିବ ସେତେବେଳେ କ'ଣ ନା, ଆପଣମାନଙ୍କର ପୂର୍ବ ପଦ ବା ପ୍ରଥମ ଶବ୍ଦଟା ସବୁବେଳେ ତା'ର ପ୍ରଧାନ ରହିଥାଏ। ଓକେ, ପ୍ରଥମ ଶବ୍ଦଟାର ଭାଉ ଅଧିକ ଥାଏ ବା ସେଇଟା ସବୁଠାରୁ ବଡ଼ ଥାଏ ବା ପ୍ରଧାନ ରହିଥାଏ। ଫର ଏକ୍ଜାମ୍ପଲ୍ ପ୍ରତିଦିନ, ଓକେ ଦିନକୁ ଦିନ ବା ପ୍ରତିଦିନ, ପ୍ରତିଦିନ ମାନେ ଦିନ ତ ହେଲା ମାନେ ଗୋଟେ କ'ଣ ନା ଡେ ବା ସବୁଦିନ, ଗୋଟେ ଦିନ ଦିନଟା ଜାଣିପାରୁଥିବ, କିନ୍ତୁ ପ୍ରତିଦିନ ମାନେ ତା'ର ଭାବ କେମିତି ହେଇଯାଏ? ପ୍ରତିଟାର ଇମ୍ପୋର୍ଟାନ୍ସ ବେଶୀ ରହୁଛି, କାହିଁକିନା ପ୍ରତିଦିନ ମାନେ ଡେଲି ମାନେ ପ୍ରତି, ବୁଝିପାରୁଛ କି ନାହିଁ? ଦିନଟା ତ ଜେନେରାଲ ଦିନ, କିନ୍ତୁ ପ୍ରତିଦିନ ମାନେ ସବୁଦିନ ବା ପ୍ରତିଟାର ଏଠି ଭାଉ ଯେତେବେଳେ ପ୍ରତି ୟୁଜ୍ ହେଉଛି ସେତେବେଳେ ଦିନଟାର ମାନେ ଚେଞ୍ଜ କରିଦେଉଛି, ତେଣୁ ପ୍ରତିର ଭାଉ ରହିଲା ଅଧିକ ବା ସେଇଟା ହେଲା ପ୍ରଧାନ। ତେଣୁ ସବୁବେଳେ ମନେ ରଖିଥିବ, ଯେତେବେଳେ ଗୋଟେ ଶବ୍ଦରେ ବା ଗୋଟେ ପଦର ଯେତେବେଳେ ପ୍ରଥମ ଶବ୍ଦର ଭାଉ ଅଧିକ ଥିବ, ପ୍ରଥମ ଶବ୍ଦଟା ପ୍ରଧାନ ହେଇଥିବ କିମ୍ବା ପ୍ରଥମ ଶବ୍ଦଟା ଅବ୍ୟୟ ୟୁଜ୍ ହେଇଥିବ କିମ୍ବା ପ୍ରଥମ ଶବ୍ଦଟା ଉପସର୍ଗ ୟୁଜ୍ ହେଇଥିବ, ସେଇଟାକୁ କୁହାଯାଏ କ'ଣ ନା ଅବ୍ୟୟ ଭାବେ ସମାସ। ଓକେ, ବୁଝିପାରିଲ? କ୍ଲିୟର? ଲାଷ୍ଟକୁ ମୁଁ କୋଶ୍ଚିନ୍ ରଖିଛି, ପୁରା ଦେଖିଲେ ଆପଣ ଜାଣିଦେବେ। ତେଣୁ ଏଇ ଏକ୍ଜାମ୍ପଲ୍ ଯେଉଁଟାକି କହିଲେ ଆପଣ ଜାଣିପାରିଲେ କି ନାହିଁ? ପୁରା କ୍ଲିୟର ତ? ଆସନ୍ତୁ ଦେଖିବା ଆଉ କିଛି କୋଶ୍ଚିନ୍ ଯେଉଁଥିରେ କି ଆପଣଙ୍କର ଆହୁରି କ୍ଲିଅର୍ ହେଇଯିବ। ଓକେ, ଦେଖ, ପ୍ରତିଥର, ପ୍ରତିଥର ଥରକୁ ଥର, ତେଣୁ ସେଇଟା ବି ଗୋଟେ ଅବ୍ୟୟ ଭାବ, କାରଣ ପ୍ରତି ଲାଗିଲା। ଆଉ ଗୋଟେ ହେଲା ଅନୁରୂପ, ଓକେ ରୂପର ଯୋଗ୍ୟ ବା ଅନୁରୂପ, ଅନୁ ଲାଗିଲା, ସୋ ସେଥିପାଇଁ ଏଇଟା ହେଲା ଅବ୍ୟୟ ଭାବ, କାରଣ ଏଇଟା ସବୁ ଏଇଟା ଗୋଟେ ଗୋଟେ ଉପସର୍ଗ, ଅନୁଟା ଗୋଟେ ଉପସର୍ଗ। ପ୍ରତିମୂର୍ତ୍ତି, ଉପବନ, ଉପଭାଷା, ଯଥାକ୍ରମେ ଦୁର୍ଭିକ୍ଷ, ଓକେ ଦୁ ଲାଗିଲା, ସୋ ସେଇଥିପାଇଁ ଦୁ, ସୋ ସେଥିପାଇଁ ଏଇଟା ହେଲା ଅବ୍ୟୟ ଭାବ। ଯେଉଁଥିରେ ଉପସର୍ଗ ଆଗେ ଦେଖିଦେବ ଲାଗିଯାଇଛି ସେଇଟା ଆଖି ମୁଜିକି କ'ଣ କରିଦେବ ନା, ଏଇଟା ହେଲା ଅବ୍ୟୟ ଭାବ। ବୁଝିଲ? କ୍ଲିଅର? ଆସନ୍ତୁ ଦେଖିବା ନେକ୍ସଟ ସମାସ। ନେକ୍ସଟ ସମାସ ଆପଣଙ୍କର ତତ୍ପୁରୁଷ ସମାସ। ଦେଖ, ତତ୍ପୁରୁଷ ସମାସ ଯେତେବେଳେ ପଢ଼ୁଥିବ ଆମେ ଜାଣିଲେ ଅବ୍ୟୟ ଭାବରେ ପ୍ରଥମ ଶବ୍ଦଟା ହେଉଛି ପ୍ରଧାନ ରହୁଛି, କିନ୍ତୁ ତତ୍ପୁରୁଷର ଦ୍ୱିତୀୟ ଶବ୍ଦଟା ସବୁବେଳେ ମାନେ କ'ଣ ନା ପ୍ରଧାନ ରହୁଥିବ। ଧର କ'ଣ ନା ଗୃହକୁ ଆଗତ, ଗୋଟେ ଏକ୍ଜାମ୍ପଲ୍ ଦେଲି ଗୃହାଗତ, ଓକେ ଏଠି କ'ଣ ନା ଏଠି ହେଉଛି ଦ୍ୱିତୀୟ ଶବ୍ଦ, ଘରଟା ତ ରହିଲା ଜେନେରାଲି କିନ୍ତୁ ଘରକୁ ଆସିଲା ଗୃହକୁ ଆଗତ, ତା'ମାନେ ସେଠି ହେଉଛି ଦ୍ୱିତୀୟ ଶବ୍ଦଟା ରହୁଛି ଇମ୍ପୋର୍ଟାଣ୍ଟ। ଓକେ, ବୁଝିପାରିଲେ କି ନାହିଁ? ସୋ ସେଇଥିପାଇଁ ସବୁବେଳେ ଦ୍ୱିତୀୟ ଶବ୍ଦଟା ଯେତେବେଳେ ଆଉ ମାନେ ପର ଉତ୍ତର ପଦଟାର ଯେତେବେଳେ ଭାଉ ରହୁଥିବ ସେତେବେଳେ ସେଥିରେ ସେଇଟା କ'ଣ କୁହାଯାଏ ତତ୍ପୁରୁଷ, ଏଇଟା କିଛି ଜାଣିପାରିବନି। ଆସନ୍ତୁ ଆହୁରି ସର୍ଟ ଟ୍ରିକ୍ ଯେଉଁଥିରେ କି ଆପଣ ତତ୍ପୁରୁଷ କେମିତି ଜାଣିପାରିବେ ନା, ସବୁବେଳେ ଯେତେବେଳେ ଗୋଟେ ସମାସ ଦେଇଥିବ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତାକୁ ଭାଙ୍ଗିଦେଲ, ଭାଙ୍ଗିଦେଲା ପରେ ଯେତେବେଳେ ବିଭକ୍ତିର ଗନ୍ଧ ମିଳିବ ବା ବିଭକ୍ତି ୟୁଜ୍ ହେଇଥିବ ତାହେଲେ ଜାଣିଦେବ ଯେ ଏଇଟା ହେଉଛି ତତ୍ପୁରୁଷ। ଓକେ, ଦେଖ, ଫର ଏକ୍ଜାମ୍ପଲ୍ ଏଇ ଯେଉଁଟା କହିଲି ଗୃହକୁ ଆଗତ, ତୁମକୁ ଦେଇଥିବ ଗୃହାଗତ, ଗୋଟେ ଦେଇଥିବ ଏଇଟା କେଉଁ ସମାସ, ଗୃହାଗତ କେଉଁ ସମାସ କେମିତି ଜାଣିବ ନା ଗୃହକୁ ଆଗତ, ଏଠି ଦେଖ କୁ ୟୁଜ୍ ହେଇଛି, କ'ଣ ଏଠି ୟୁଜ୍ ହେଇଛି ନା କୁ, ସୋ ସେଥିପାଇଁ ଏଇଟା ହେଲା ଦ୍ୱିତୀୟ ତତ୍ପୁରୁଷ, ଆଖି ମୁଜିକି ଲେଖିବ। ଓକେ, ଆପଣଙ୍କୁ ଗୋଟେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ କ'ଣ ନା ତନ୍ତ ବୁଣା, ଓକେ ତନ୍ତ ବୁଣା, ତନ୍ତରେ ବୁଣା, ସୋ ସେଇଥିପାଇଁ ଏଇଟା ହେଲା ରେ ୟୁଜ୍ ହୋଇଛି, ଏଇଟା ବି ଗୋଟେ ବିଭକ୍ତି, ସେଇଥିପାଇଁ ଏଇଟା ହେଲା ତୃତୀୟ ତତ୍ପୁରୁଷ। ଆଉ ଗୋଟେ ଦେଇଥିବ ଧର୍ମ ଛଡ଼ା, ଧର୍ମରୁ ଛଡ଼ା, ତାହେଲେ ଏଇଟା ହେଇଗଲା ପଞ୍ଚମୀ ତତ୍ପୁରୁଷ। ଆପଣମାନଙ୍କର ଏମିତି ଆସୁନି ଯେ କେଉଁ ତତ୍ପୁରୁଷ ବୋଲି, ଖାଲି ଆସୁଛି ଯେ ଏଇଟା କେଉଁ ସମାସ, ତତ୍ପୁରୁଷ କି ବହୁବ୍ରୀ କି ଦ୍ୱିଗୀ କି ଦ୍ୱନ୍ଦ୍ୱ ଏମିତି ଆସୁଛି, ତ ଯେଉଁଠି ଭାଙ୍ଗିଦେବ ଯେତେବେଳେ ଯେତେବେଳେ ବିଭକ୍ତି ଥିବ ସେଇଠି ଆଖି ମୁଜିକି ଲେଖିଦେବ ତତ୍ପୁରୁଷ। ବୁଝିପାରିଲେ କି ନାହିଁ? ରାଜପୁତ୍ର, ରାଜାଙ୍କର ପୁତ୍ର, ଓକେ ଏଠି କର ଦେଖ ଷଷ୍ଠୀ ତତ୍ପୁରୁଷ। ଓକେ, ଆଉ ଗୋଟେ ଦେଖନ୍ତୁ ଫର ଏକ୍ଜାମ୍ପଲ୍ ଜଳମଗ୍ନ, ଜଳରେ ମଗ୍ନ, ସୋ ଏଠି ରେ ରହୁଛି, ଏଇଟା ହେଲା ତତ୍ପୁରୁଷ। ଯଦି ପଚାରିବ କେଉଁ ତତ୍ପୁରୁଷ, ସେଇଠୁ ଭାବିବ ଯେ ଏଇ ଯେଉଁ ଫର୍ମୁଲାଟା ଭାବିବ, ସୋ ସେତେବେଳେ ଜାଣିବ ଯେ ଏଇଟା ହେଉଛି କେଉଁ ତତ୍ପୁରୁଷ, କିନ୍ତୁ ଆପଣଙ୍କର କେଉଁ ତତ୍ପୁରୁଷ ଆସୁନି, ଖାଲି ଆସୁଛି ଏଇଟା କ'ଣ, ଆଖି ମୁଜିକି ଲେଖିଦେବ ବିଭକ୍ତି ଅଛି ମାନେ ତତ୍ପୁରୁଷ ସମାସ। ବୁଝିପାରିଲ? ଅବ୍ୟୟ କ୍ଲିଅର ହେଲା ଯେଉଁଠି ଉପସର୍ଗ ଲାଗିଥିବ, ତତ୍ପୁରୁଷ କ'ଣ ଯେଉଁଠି ଲାଗିଥିବ କ'ଣ ନା ଯେଉଁଠି ବିଭକ୍ତି ଲାଗିଥିବ।
ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ, ନେକ୍ସଟରେ ଆମେ ପଢ଼ିବା କର୍ମଧାରା ସମାସ। ଦେଖ କର୍ମଧାରାଟାକୁ ଯେତେବେଳେ ଭାଙ୍ଗିବ ସେତେବେଳେ କ'ଣ ନା କର୍ମ ରୂପକ ଧାରଣ କରିଛି କର୍ମଧାରା। ଏଠି କ'ଣ ଧାରଣ କରିଛି ନା କର୍ମକୁ ସେ ଧାରଣ କରିଛି। ଓକେ, କର୍ମକୁ ଯିଏ ଧାରଣ କରିଥାଏ ସିଏ ହେଲା କର୍ମଧାରା। କେମିତି କ'ଣ କର୍ମକୁ ଧାରଣ କରିଥିବ? ଧର ସପୋଜ୍ ଆପଣ ଗୋଟେ ଏକ୍ଜାମ୍ପଲ୍ ହେଲା ନୀଳ ଗାଈ। ଓକେ, ନୀଳ ଗାଈ, ସୋ ଗାଈଟା କେଉଁ କ'ଣ, ଏଇଟା ହେଲା ନୀଳ, ବା ସେ ନୀଳଟାକୁ ଧାରଣ କରିଛି, ସୋ ସେଇଥିପାଇଁ ଏଇଟା ହେଲା କର୍ମଧାରାୟ ସମାସ। ବୁଝିପାରିଲ କି ନାହିଁ? କ୍ଲିୟର? ଆଉ ଗୋଟେ ଦେଖ କ'ଣ ନା ତୁଷାର ଧବଳ, ତୁଷାର ପରି ଧବଳ, ତାମାନେ ବରଫ ପରି ଧଳା। ସେ କେଉଁ ଭଳିଆ ଧଳା ନା ବରଫ ଭଳି, ସେ ବରଫ ଭଳି ଧଳା, ସୋ ସେଥିପାଇଁ ସେ ଗୋଟେ କର୍ମକୁ ଧାରଣ କରିଛି, ସେଇଥିପାଇଁ ଏଇଟା ହେଲା କର୍ମଧାରା। ଓକେ, ଆଉ ଫର୍ ଏକ୍ଜାମ୍ପଲ୍ ଦେଖ କ'ଣ ନା ଏଇଟା ହେଉଛି ଘିଅ ଭାତ। ଓକେ, ଘିଅ ଭଳିଆ ମାନେ ଘିଅ ମିଶା ହେଇଛି ଭାତ, ଘିଅ ଗୋଳା ଭାତ, ସୋ ସେଥିପାଇଁ ସେ ଗୋଟେ ଭାତଟା କ'ଣ ଧରିଛି, ଘିଅଟାକୁ ଧରିଛି, ସୋ ସେଥିପାଇଁ ଏଇଟା ହେଇଗଲା କ'ଣ ନା ଏଇଟା ହେଇଗଲା କର୍ମଧାରା। ବୁଝିପାରୁଛ ନାହିଁ? କ୍ଲିଅର ତ ଗଲା? ଆଉ ଦେଖନ୍ତୁ ଆଉ ଗୋଟେ ଦେଇଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଥିରେ କି ହେଉଛି କ'ଣ ନା ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଦୟା ଗୁଣ। ଓକେ, ଦୟା ଗୁଣ, ସେ ଗୋଟେ ଗୁଣଟା ଧରିଛି, ଦୟା ରୂପକ ଗୁଣ ବା ଦୟାର ଗୁଣ। ଓକେ, ଦୟା ରୂପକ ଗୁଣ ଗୋଟେ ଧରିଛି, ସୋ ସେଥିପାଇଁ ସେଇଟା ହେଇଗଲା କର୍ମଧାରା ସମାସ। ତା ନା କ'ଣ ଜାଣିବ, ଯେଉଁ ସମାସରେ ଗୋଟେ କର୍ମକୁ ସେ ଧାରଣ କରିଥିବ ସେଇଟା ହେଇଗଲା କର୍ମଧାରା। କ୍ଲିଅର ହେଲା ତ? ଅବ୍ୟଭାବ ଜାଣିଲ, ଅବ୍ୟଭାବ କ'ଣ ଯେଉଁଥିରେ ଉପସର୍ଗ ଲାଗିଲା, ତତ୍ପୁରୁଷ କ'ଣ ଯେଉଁଥିରେ ବିଭକ୍ତି ଲାଗିଲା, କର୍ମଧାରା କ'ଣ ଯେଉଁଥିରେ ଆପଣଙ୍କର ସେ ଗୋଟେ ଧରିଛି କ'ଣ ନା ଗୋଟେ କର୍ମକୁ ଧାରଣ କରିଛି ସେଇଟା ହେଲା କର୍ମଧାରା ସମାସ। କ୍ଲିଅର? ଆସନ୍ତୁ ଦେଖିବା ଏକ୍ଜାମ୍ପଲ୍ ଆପଣଙ୍କର ପୁରା କ୍ଲିଅର ହେଇଯିବ। ଓକେ, ଦେଖନ୍ତୁ ଏଠି ଦେଖ ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପଚାରୁଛି, ହେଉଛି ଶବ୍ଦ ଦ୍ୱାରା ଆହତ। ଓକେ, ଶବ୍ଦ ଦ୍ୱାରା ଆହତ, ଏଠି କ'ଣ ହେବ କୁହ, ପୁରା ସାଙ୍ଗେ ସାଙ୍ଗେ କୁହ ଏକ୍ଜାମ୍ପଲ୍ ଉତ୍ତର କ'ଣ ହେବ। ଏଠି ମୁଁ କ'ଣ ପଚାରିଲି, ଶବ୍ଦ ଦ୍ୱାରା ଆହତ ବା ସରାହତ, ସେ ପଚାରୁଛି ସରାହତ ବା ଶବ୍ଦ ଦ୍ୱାରା ଆହତ ଏଇଟା କେଉଁ ସମାସ। ଏଠି ରେ ଦ୍ୱାରା ଦେଇ ଏଠି କ'ଣ ଲାଗିଲା, ଏଇଟା ଗୋଟେ ବିଭକ୍ତି ଲାଗିଲା, ସେଥିପାଇଁ ଆଖି ମୁଜିକି ଲେଖିଦିଅ ତତ୍ପୁରୁଷ ସମାସ। ଓକେ, କ୍ଲିଅର? ସେ ପଚାରିନି କେଉଁ ତତ୍ପୁରୁଷ ବୋଲି। ଓକେ, ତେଣୁ ସେଇଟା ହେଇଗଲା ତତ୍ପୁରୁଷ ସମାସ। ତା'ପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେ ରାଜା ସେ ଋଷି, ହେଲା ରାଜର୍ଷି, ତା'ମାନେ ଜଣେ ଋଷିଟା କ'ଣ ଧରିଛି ନା ସେ ଗୋଟେ ରାଜାର ରାଜାଟାକୁ ଧରିକି ବଇଛି, ମାନେ ସେ ଗୋଟେ କ'ଣ ନା ଗୋଟେ ଋଷି, ଯିଏ ରାଜା ସିଏ ଋଷି, ଗୋଟେ ଋଷି କ'ଣ ନା ଗୋଟେ ରାଜା। ବୁଝିପାରୁଛ କି ନାହିଁ? ତାହେଲେ ଗୋଟେ ଜଣେ ଋଷି ଆଉ ରାଜା, ତେଣୁ ସେଇଟା ଏଇଟା କ'ଣ ହେବ କୁହନ୍ତୁ, ପୁରା ଇଜି କ୍ୱେଶ୍ଚିନ୍। ରାଜର୍ଷି ତା'ମାନେ ଯିଏ ଋଷି, ଯିଏ ରାଜା ସିଏ ଋଷି, ଗୋଟେ ଋଷି ରାଜାଟାକୁ ଧାରଣ କରିଛି, ସେଥିପାଇଁ ଏଇଟା ହେଲା କର୍ମଧାରା। ଓକେ, ତା'ମାନେ ବୁଝିପାରିଲ କି ନାହିଁ? ଗଲା, ସେ ଗୋଟେ କର୍ମକୁ ଧାରଣ କରିଛି, ରାଜା ରୂପ କର୍ମକୁ। ତା'ପରେ ଦେଖ ରୂପର ଯୋଗ୍ୟ। ଓକେ, ରୂପର ଯୋଗ୍ୟ ଏଠି କ'ଣ ହେବ, ପୁରା ଇଜି କ୍ୱେଶ୍ଚିନ୍, ଏବେ ଟିକେ ପୂର୍ବରୁ ପଢ଼େଇଲି ମୁଁ କ'ଣ ନା ରୂପର ଯୋଗ୍ୟ କ'ଣ ହେଇଛି ଏଠି ନା ଏଠି ହେଇଛି ଅନୁରୂପ। ଅନୁ କ'ଣ, ଅନୁ କ'ଣ ଏବେ ଟିକେ ପୂର୍ବରୁ ପଢ଼େଇଲି କି ନାହିଁ, ଅନୁ ହେଉଛି କ'ଣ ନା ଗୋଟେ ଉପସର୍ଗ, ସୋ ସେଇଥିପାଇଁ ଯେତିକି ଉପସର୍ଗ ଲାଗିଲା ବା ତା'ର ପୂର୍ବ ପଦ କ'ଣ ରହୁଛି ନା ତା'ର ଭାଉ ରହୁଛି, ସେଇଥିପାଇଁ ଏଇଟା ହେଲା ଅବ୍ୟୟ ଭାବେ। ଓକେ, କ୍ଲିଅର? ପ୍ର, ପରା, ଅପସମ, ନି, ଅନୁରୂପ, ଏଗୁଡ଼ା ସବୁ ଯେଉଁଟାକି ଆପଣଙ୍କର ଉପସର୍ଗ। ତା'ପରେ ଦେଖ ଜ୍ଞାନରେ ହୀନ। ଓକେ, ଜ୍ଞାନରେ ହୀନ ଏଇଟା କ'ଣ ହେବ କୁହନ୍ତୁ, କ'ଣ ହେବ ଆର କରେକ୍ଟ ଆନ୍ସର? ଜ୍ଞାନରେ, ରେ ମୁଁ କହିଥିଲି ରେ ଦ୍ୱାରା ଦେହି, ଏଗୁଡ଼ା ସବୁ ହେଉଛି ବିଭକ୍ତି ବା ଏଗୁଡ଼ା ସବୁ ବିଭକ୍ତି ଯେତେବେଳେ ଲାଗିଥିବ ଏଇଟା ହେଲା ତତ୍ପୁରୁଷ। ଓକେ, ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଧବଳ କମଳ, ଏଇଟା କି ସମାସ? ଧବଳ ରୂପକ କମଳ ବା ଗୋଟେ କ'ଣ ନା ଧଳା ଭଳିଆ ହେଇଛି। ଓକେ, ସୋ ସେଇଥିପାଇଁ ଏଇଟା କେଉଁ ସମାସ ହେବ, ଏଇଟା ହେଉଛି କ'ଣ କର୍ମଧାରା, ସେ ଗୋଟେ କର୍ମକୁ ଧାରଣ କରିଛି, ଧଳାଟାକୁ ଧାରଣ କରିଛି। ଓକେ, ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କୂଳର ବିପରୀତ ପ୍ରତିକୂଳ, ତାହେଲେ ଏଇଟା କି ସମାସ? ଏଠି ମୁଁ କହିଥିଲି ପ୍ରପରା ଅପସମନି, ପ୍ରତି, ପ୍ରତି କ'ଣ ହେବ ଆର ଉତ୍ତର? ଆର ଉତ୍ତର ହେବ ଅବ୍ୟୟଭାବୀ ସମାସ। ଓକେ, ନା ଅବ୍ୟୟଭାବ, ତତ୍ପୁରୁଷ ଆଉ କର୍ମଧାରା ଏଇ ତିନିଟା ପଢ଼ିଥିଲେ। ଏବେ ଆମେ କ'ଣ ପଢ଼ିବା ନା ଦିଗୁ, ଦ୍ୱନ୍ଦ୍ୱ ଆଉ ବୋବ୍ରୀ। ଆପଣମାନଙ୍କର କେମିତି କମ୍ ସମୟରେ ଆପଣମାନେ ଯେମିତି ସମାସଟାକୁ କଭର୍ କରିବେ ଏଇଟା ହେଉଛି ମୋର ଲକ୍ଷ୍ୟ। ଆପଣମାନେ ଯେମିତି ଜଷ୍ଟ ଟିକେ ଦେଖୁ ଦେଖୁ ଜାଣିଦେବେ ଯେ ଏଇଟା ହେଉଛି ଏଇ ସମାସ, ଏକ୍ଜାମ୍ରେ ଆପଣମାନେ ଯେଉଁ ଦୁଇ ତିନି ମାର୍କ ଆସୁଛି ଯେମିତି ଆପଣଙ୍କ ହାତ ଛଡ଼ା ନ ହୁଏ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ ଫାଷ୍ଟ ହେଉଛି ଦିଗୁ, ଦିଗୁ ସମାସ କ'ଣ, ସବୁବେଳେ ମୋର ଯେତିକି ବି ମୁଁ ପଢ଼ଉଛି ଆପଣମାନଙ୍କୁ ସବୁବେଳେ ମନେ ରଖିଥିବେ, ଗୋଟେ ଗୋଟେ ସେ ୱାର୍ଡ଼ରୁ ହିଁ ସବୁବେଳେ ଚିହ୍ନିବେ। ଓକେ, ଦିଗୁ, ଦିଗୁ କ'ଣ, ଏଠି ହେଉଛି ଦିଗୁ ସମାସରେ କ'ଣ ନା ଦିଉ ଅଛି, ଦିଉ ମାନେ କ'ଣ ଦୁଇ। ଓକେ, ସବୁବେଳେ ମନେ ରଖିବେ ଦୁଇ ଅଛି, ଦୁଇ ଅଛି ମାନେ କ'ଣ, ଏଇଟା ଗୋଟେ ସଂଖ୍ୟାଟେ, ତେଣୁ ଯେଉଁ ସମାସରେ ଫାଷ୍ଟ ସଂଖ୍ୟା ଥିବ ତାକୁ ଆଖି ମୁଜିକି ଦିଗୁ ମାରିଦେବେ। ଧୀରେ ଧୀରେ ମୁଁ କହୁଛି ଆପଣମାନଙ୍କୁ, ଫାଷ୍ଟ ଶୁଣନ୍ତୁ। ଓକେ, ଦିଗୁ ସମାସ କ'ଣ, ଦିଗୁଟା ହେଲା ଦୁଇ, ତେଣୁ ଆପଣମାନେ ଯେକୌଣସି ସମାସରେ ଫାଷ୍ଟ ଦେଖିଦେବେ କ'ଣ ନା
ମାନେ କ'ଣ ସଂଖ୍ୟା ଅଛି, ଆଖି ମୁଜି ମାରିବ ଦିଗ, ଓକେ, ତାପରେ କେମିତି ଦେଖିବ ମୁଁ ଡିପ୍ଲି କହିବି, ଓକେ। ଦେଖ ତାର ଦୁଇ ଛକର ସମାହାର, ଏଠି ସଂଖ୍ୟାଟି ରହିଲା ଦୋ ଛକି, ଏଇଟା କ'ଣ ହେଇଗଲା ନା ଦିଗ। ତିନି ଭୁବନର ସମାହାର ତ୍ରିଭୁବନ, ତିନି ଫଳର ସମଷ୍ଟି ତ୍ରିଫଳା, ଓକେ। ତେଣୁ ଏଗୁଡ଼ା ସବୁ ସଂଖ୍ୟା ରହୁଛି, ତେଣୁ ଆଖି ମୁଜିକି ମାର ଦିଗ। ସେମିତି ତିନି ମୁହାଣ, ତିନି ଲୋକ, ଚଉପଦ, ପଞ୍ଚବଟି, ଏଗୁଡ଼ା ସବୁଥିରେ ଗୋଟେ ଗୋଟେ ସଂଖ୍ୟା ରହୁଛି, ତେଣୁ ସବୁବେଳେ ଜାଣିବ ଗୋଟେ ସମାସରେ ଯେଉଁଠି ସଂଖ୍ୟା ଥିବ ଆଖି ମୁଜିକି ମାରିଦେବ, ଏଇଟା କ'ଣ, ଏଇଟା ହେଉଛି କ'ଣ, ଏଇଟା ହେଉଛି ଦିଗ ସମାସ, ଓକେ। ତେଣୁ ଦିଗ ସମାସର କ'ଣ ତା ଡେଫିନେସନ, ଡେଫିନେସନ୍ ହେଉଛି କ'ଣ ନା ଯେଉଁଟା ସଂଖ୍ୟା ଥିବ କେଉଁଠି ନା ପୂର୍ବପଦ, ମୁଁ ଆପଣଙ୍କୁ କହିଛି ପୂର୍ବପଦ କ'ଣ ପରପଦ କ'ଣ, ଓକେ। ପୂର୍ବପଦର ଯେତେବେଳେ କ'ଣ ଥିବ ନା ସଂଖ୍ୟା ଥିବ, ପରପଦ କ'ଣ ଗୋଟେ ବିଶେଷ ଥିବ, ଓକେ, ସେଇଟାକୁ କୁହାଯାଏ କ'ଣ ନା ଦିଗ ସମାସ, ଓକେ। ଆପଣ ଯଦି କିଛି ନ ବୁଝୁଛନ୍ତି ଖାଲି ସଂଖ୍ୟାଟାକୁ ମନେ ରଖିବେ, ସେଇଟା ହେଇଯିବ କ'ଣ ନା ଦିଗ ସମାସ, ଓକେ। ଦେଖନ୍ତୁ ଆଉ ଗୋଟେ ଟ୍ରିକ୍ସ କ'ଣ ନା, ଯେଉଁଥର ହସେଇକାର ଦୀର୍ଘକାର ଆଉ ଆକାର ଥାଏ ସେଗୁଡ଼ା ବି ଗୋଟେ ଗୋଟେ ଦିଗ ସମାସ ବୋଲି କୁହାଯାଏ, ଓକେ। ଯଦି କିଛି ବି ନ ଜାଣିପାରୁଛ, ଯଦି କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଲା ଜାଣିପାରୁନ ସଂଖ୍ୟାଟା, ଯେଉଁଠି ହସେଇକାର ଥିବ, ଆକାର ଥିବ, ଆଉ ଦୀର୍ଘେଇକାର ଥିବ, ସେଗୁଡ଼ା ବି ଗୋଟେ ଗୋଟେ ଦିଗ ସମାସର କ'ଣ ନା ଗୋଟେ ଗୋଟେ ଚିହ୍ନ, ମାନେ ସେଇଥିରୁ ବି ଜାଣିପାରିବ, ଓକେ। କିନ୍ତୁ ଏଇଥିରୁ ବହୁତ ପିଲା ଡିଫିକଲ୍ଟ ଫେସ୍ କରନ୍ତି, ସେ ସେଇଥିପାଇଁ ସବୁବେଳେ ମନେ ରଖିଥିବ ସଂଖ୍ୟା, ଓକେ। ତେଣୁ ସଂଖ୍ୟାଟା ଯେଉଁଠି ଥିବ ସେଇଟା ହେଉଛି ଦିଗ ସମାସ। କିନ୍ତୁ ସେଥିରେ ବି ଗୋଟିଏ ଜିନିଷ ମନେ ରଖିବ, ସଂଖ୍ୟାଟା ଦେଇଛି ବୋଲି ଧର ଏବେ ଆମେ ପଢ଼ିବା କ'ଣ ନା ଯାହା ତିନୋଟି ଲୋଚନ ଯାହାର, ଓକେ, ତ୍ରିଲୋଚନ, ବୁଝିପାରୁଛ ନାହିଁ, ଏଇଠି ତ ତୁମେ କହିବ ତାହେଲେ ଏଇଟା ବି ଦିଗ ସମାସ, ଏଇଟା ଦିଗ ସମାସ ନୁହଁ। କାହିଁକି ନା ଦେଖ ତିନି, ତିନିଟି ଲୋଚନ ଯାହାର ତାକୁ କୁହାଯାଏ କ'ଣ ତ୍ରିଲୋଚନ, ତ୍ରିଲୋଚନ କାହାକୁ କୁହାଯାଏ, ଶିବଙ୍କୁ କୁହାଯାଏ, ଓକେ। ଏଠି କ'ଣ ନା ତ୍ରିଲୋଚନ ଅଲଗା ହେଇଗଲା, ଶିବ ଅଲଗା ହେଇଗଲା, ତିନିଟି ଲୋଚନ ଯାହାର ଶିବ, ସିଏ ମାନେ ଆଉ ଗୋଟେ ଜିନିଷକୁ ବୁଝାଉଛି, ଓକେ। ଯେତେବେଳେ ଅଲଗା ଜିନିଷକୁ ବୁଝାଇ ଦେବ ସେତେବେଳେ ଜାଣିବ ଯେ ଏଇଟା ଦିଗ ସମାସ ନୁହଁ। ଏବେ ଦିଗ ସମାସ କ୍ଲିଅର୍ ହେଲା କି ନାହିଁ, ଶୁଣ ଆଉ ଥରେ, ଶୁଣ ଭଲରେ, ଶୁଣ ତିନି ଥର, ତାପରେ ଆପଣମାନଙ୍କ ତିନିଟା ପଏଣ୍ଟ ମନେ ରଖ, ପୁରା ଦିଗ ସମାସ କ୍ଲିଅର୍। କ'ଣ ନା ଯେତେବେଳେ ସଂଖ୍ୟାଟେ ଦେଇଥିବ ସେଇଟା ହେଲା ଦିଗ ସମାସ, କିମ୍ବା ଯଦି ହସେଇକାର ଦୀର୍ଘକାର ଆକାର ଦେଇଥିବ ସେଇଟା ବି ଗୋଟେ ଦିଗ ସମାସ, ଗୋଟେ ତା'ର ଗୋଟେ ଫର୍ମୁଲା। ଥାର୍ଡ଼ ଫର୍ମୁଲା ହେଉଛି ଯେତେବେଳେ ତା'ର ଭାବ ଲାଷ୍ଟକୁ ଯେଉଁ ସମସ୍ତ ପଦ ଆସୁଛି ସେଇଟାରେ ଯେମିତି ମିନିଂଟା ଚେଞ୍ଜ ନ ହୁଏ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରେ ହିଁ ପିଲା ବହୁତ ଠକି ଯାଆନ୍ତି, ଓକେ। କ'ଣ ନା ତା'ର ମିନିଂ ଯେମିତି ଚେଞ୍ଜ ନ ହେବ। ଦୁଇ ଛକର ସମାହାର ଦୋ ଛକି, ଏଠି ଦୋ ଛକିଟା ଆଉ କିଛି ବୁଝାଉଛି କି, ବୁଝାଉନି। କିନ୍ତୁ ତିନୋଟି ଲୋଚନ ଯାହାର ତ୍ରିଲୋଚନ, ଏଇଟା ତ୍ରିଲୋଚନ କାହାକୁ ବୁଝାଉଛି, ଶିବକୁ ବୁଝାଉଛି, ଓକେ। ସୋ ସେଇଟା ହେଇଗଲା କ'ଣ ନା ସେଇଟା ହେଇଗଲା କ'ଣ ଅଲଗା ସମାସ, ମୁଁ ସେଇଟାକୁ କହିବି ଏଇଟା କି ସମାସ ବୋଲି। କିନ୍ତୁ ଏବେ ଯେହେତୁ ଦିଗ ପଡ଼ୁଛ ଆଉ ବୁଝିପାରିଲ କି ନାହିଁ, ବୁଝିପାରିଲ, ଓକେ, କ୍ଲିଅର୍। ତାପରେ ଦେଖ ଆଉ ଗୋଟେ କହୁଛି, ଧର ସପୋଜ୍ ଆପଣମାନଙ୍କ ଆଉ ଗୋଟେ ହେଲା କ'ଣ ନା ନୀଳ ଅମ୍ବର ଯାହାର, ଓକେ, ନୀଳ ଅମ୍ବର ନୁହଁ ଆଉ ଗୋଟେ, ଓକେ, ଠିକ୍ ଅଛି। କ'ଣ ନା ହେଉଛି ଷଠ ଆନନ ଯାହାର, ଓକେ, ଷଠ ଆନନ, ଓକେ, ଷଠ ଆନନ କ'ଣ ଷଡ଼ାନନ, ଓକେ, ଷଡ଼ାନନ କ'ଣ ଏଇଟା କୁହାଯାଏ କାର୍ତ୍ତିକେୟ, ଓକେ। ଷଠ ଆନନ ଯାହାର ସେଇଟା ଷଠ, ତ ଏଇଟା ବି ଗୋଟେ ସଂଖ୍ୟା, ତେଣୁ ଏଇଟା ବି କୁହାଯିବନି ଦିଗ, କାରଣ ଷଟାନନଟାକୁ କାହାକୁ ବୁଝାଉଛି ନା କାର୍ତ୍ତିକେୟକୁ ବୁଝାଉଛି। ସବୁବେଳେ ମନେ ରଖିଥିବେ କ'ଣ ନା ଯେତେବେଳେ ଗୋଟେ ସଂଖ୍ୟା ଥିବ କିନ୍ତୁ ତାହାର ଯେଉଁ ଲାଷ୍ଟକୁ ଯେଉଁ ସମସ୍ତ ପଦ, ସମସ୍ତ ପଦ କହିଥିଲି ପୂର୍ବ କ୍ଲାସ୍ରେ, ଓକେ, ସମସ୍ତ ପଦ ଯେଉଁଟାକୁ ବୁଝାଉଥିବ, ସୋ ସେଇଟାକୁ କୁହାଯାଏ କ'ଣ ନା ସମସ୍ତ ପଦର ଭାଷାଟା ତା'ର ଭାବଟା ଚେଞ୍ଜ ହେଇଯାଉନଥିବ, ସେଇଟାକୁ କୁହାଯାଏ ଦିଗ। ବୁଝିପାରିଲ କ୍ଲିଅର୍? ତା'ମାନେ ଦୁଇ ଛକିର ସମାନ ଦୋ ଛକି, ତିନି ଭୁବନ ତ୍ରିଭୁବନ, ଏଇଠି ତ୍ରିଫଳା, ତିନି ଫଳର ସମାନ, ତେଣୁ ସବୁବେଳେ ଜାଣିଥିବ ସଂଖ୍ୟା ଯେଉଁଟା ଆସେ ସେଇଟା ହେଇଗଲା ଦିଗ, କିନ୍ତୁ ତା'ର ମିନିଂଟା ଲାଷ୍ଟକୁ ଯେଉଁ ସମସ୍ତ ପଦଟା ସେଇଟାର ମିନିଂଟା ଚେଞ୍ଜ ହେଉନଥିବ, ଓକେ, ସେଇଟାକୁ କୁହାଯାଏ ଦିଗ। ବୁଝିଲ? କ୍ଲିଅର୍ ହେଲା? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି କ'ଣ ନା ଦ୍ୱନ୍ଦ୍ୱ। ଦେଖନ୍ତୁ ତା'ପରେ ପଢ଼ିବା ଆମେ ଦ୍ୱନ୍ଦ୍ୱ ସମାଜ, ଓକେ। ଦ୍ୱନ୍ଦ୍ୱ ସମାଜରେ ଦେଖ, ଆମେ ଯେଉଁ ଫାଷ୍ଟ ପଢ଼ିଥିଲେ କ'ଣ ନା ଅବ୍ୟଭାବର କ'ଣ ପୂର୍ବପଦର ପ୍ରାଧାନ୍ୟ ରୁହେ, ଓକେ, ତତ୍ପୁରୁଷର କ'ଣ ପରପଦର ରୁହେ, ଓକେ, ଏମିତି କର୍ମଧାରା କ'ଣ ବୋଧ ପୂର୍ବପଦ ପରପଦର ପ୍ରଧାନ ରୁହେ। ଠିକ୍ ସେମିତି ଦ୍ୱନ୍ଦ୍ୱରେ କ'ଣ ହୁଏ ନା ପ୍ରତ୍ୟେକ ସମସ୍ୟମାନ ପଦର ପ୍ରଧାନ ରହିଥାଏ, ମାନେ କ'ଣ ଅର୍ଥ ପ୍ରଧାନ ରହିଥାଏ। ଯେମିତିକି ସବୁବେଳେ ଏଇଟାକୁ ଧର ଭାବି, ପୁଅ ଝିଅ, ପୁଅ ଅଲଗା ଝିଅ ଅଲଗା, ପୁଅଟାରେ ବି ଇମ୍ପୋର୍ଟାନ୍ସ ରହୁଛି, ଝିଅଟାରେ ବି ଇମ୍ପୋର୍ଟାନ୍ସ ରହୁଛି। ସୋ ସେଇଥିପାଇଁ ଏଇଟା ହେଲା ଦ୍ୱନ୍ଦ୍ୱ, ଓକେ। ତା'ମାନେ କ'ଣ ନା ଦ୍ୱନ୍ଦ୍ୱଟା ସବୁବେଳେ କେମିତି ଜାଣିବ, ଦ୍ୱନ୍ଦ୍ୱରେ ସବୁବେଳେ ଓ ଆଉ ଏବଂ ଲାଗିକି ସମାସ ହେଇଥିବ, ଓକେ, ଓ ଆଉ ଏବଂ ଯେଉଁଠି ଲାଗିଥିବ ସେଇଟା ହେଇଗଲା ଦ୍ୱନ୍ଦ୍ୱ। ତ ଆମେ ଭାଙ୍ଗିଦେବ ଏଇଟାକୁ, ସମସ୍ତମାନେ ପଦରକୁ ଭାଙ୍ଗିଦେବ, ପୁଅ ଝିଅଟାକୁ ଭାଙ୍ଗିଦେଲେ ପୁଅ ଆଉ ଝିଅ,
ଓକେ, ପୁଅ ଏବଂ ଝିଅ ବା ପୁଅ ଓ ଝିଅ, ତେଣୁ ସେଗୁଡ଼ା ସବୁ ହେଲା ଦ୍ୱନ୍ଦ୍ୱ। ଦେଖିବ ଯେଉଁଟାକୁ ଆପଣମାନେ ଭାଙ୍ଗି ପାରୁନାହାନ୍ତି, ଆଉ ଯେଉଁଟାକୁ ଭାଙ୍ଗିଦେଲେ ଦୁଇଟା ମେନ୍ ମେନ୍ ପଏଣ୍ଟ ବାହାରି ଆସୁଛି, ମେନ୍ ମେନ୍ ୱାର୍ଡ଼ ବାହାରି ଆସୁଛି, ସେଇଟା ହେଲା ଦ୍ୱନ୍ଦ୍ୱ। ଦେବାସୁର, ଦେବ ଅସୁର, ସୋ ଏଇଟା ହେଲା ଦ୍ୱନ୍ଦ୍ୱ। ଦିନ ରାତି, ଦିନ ଆଉ ରାତି, ଏଥିରେ କ'ଣ ଅଛି? ତେଣୁ ଏଇଟା ହେଲା ଦ୍ୱନ୍ଦ୍ୱ। ଓକେ, ହରିହର, ହରି ଆଉ ହର, ସୁଖ ଆଉ ଦୁଃଖ, ପିଲା ବୁଢ଼ା, ନୂଆ ପୁରୁଣା, ଓକେ, ଏଗୁଡ଼ା ସବୁ ହେଉଛି ଦ୍ୱନ୍ଦ୍ୱ। ସବୁବେଳେ ମନେ ରଖିଥିବ, ଦୁଇଟା ଯେତେବେଳେ ବିଶେଷ ପଦ ମିଶିଯିବ ସେଇଟା ବି ଗୋଟେ ଦ୍ୱନ୍ଦ୍ୱ। ଓକେ, ଯେତେବେଳେ ଗୋଟେ ବିଶେଷଣ ପଦ ଗୋଟେ ବିଶେଷ୍ୟ ପଦ ସହିତ ମିଶିବ ସେଇଟା ବି ହେବ ଦ୍ୱନ୍ଦ୍ୱ। ଏଠି ଦେଖ, ବୃଦ୍ଧ ତରୁଣ, ବୃଦ୍ଧଟା ହେଲା ଗୋଟେ ବିଶେଷଣ, ପିଲା ବୁଢ଼ା, ଓକେ, ନୂଆ ପୁରୁଣା, ଏମିତି ସବୁ ବୁଝିପାରୁଛ ନାହିଁ, ସରି, ବୃଦ୍ଧ ଆଉ ତରୁଣ ଦୁଇଟା ଆଙ୍କେ ବିଶେଷଣ, ଓକେ, ପିଲା ବୁଢ଼ା ଦୁଇଟା ଆଙ୍କେ ବିଶେଷଣ। ଯେତେବେଳେ ବିଶେଷଣ ବିଶେଷଣ ମିଶୁଥିବ ସେଇଟା ବି ହେଇଯାଉଛି କ'ଣ ନା, ସେଇଟା ବି ହେଉଛି ଦ୍ୱନ୍ଦ୍ୱ ସମାସ। ଓକେ, ତେଣୁ ଦ୍ୱନ୍ଦ୍ୱ ବିଶେଷ୍ୟର ବି ହେଉଛି, ବିଶେଷଣର ବି ହେଉଛି, ଆଉ କେତେଟା ମିଶାସିଝା ବି ରହୁଛି। ଓକେ, ବୁଝିପାରିଲ? ଏଇଟା ସବୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ତା ମାନେ ଜାଣିବ ଦ୍ୱନ୍ଦ୍ୱ ମାନେ କ'ଣ। ଦ୍ୱନ୍ଦ୍ୱ ମାନେ ହେଉଛି ଯେଉଁଟାକି ଦ୍ୱିଧା ଥିବ, ଦ୍ୱାରା ପ୍ରୋବ୍ଲେମ୍ ଥିବ, ଦ୍ୱାରା କନଫ୍ୟୁଜ୍ ଥିବ। ଦ୍ୱନ୍ଦ୍ୱ ତା ମାନେ କ'ଣ, ଏଠାରେ କନଫ୍ୟୁଜ୍ କ'ଣ ନା, ଦୁଇଟା ଜିନିଷକୁ ମିଶାଇକି ଦେଇଦେଇଛି, ଓ ଆଉ ଏବଂ ଲାଗିଛି। ଓକେ, ସୀତାରାମ, ସୀତା ଓ ରାମ, ସୁଖ ଦୁଃଖ, ସୁଖ ଆଉ ଦୁଃଖ, ସୋ ସେଇଥିପାଇଁ ଏଗୁଡ଼ା ହେଲା ଦ୍ୱନ୍ଦ୍ୱ ସମାସ। ଦିଗୁ ଜାଣିଲେ କ'ଣ, ସଂଖ୍ୟା ଲାଗିଥିବ, ଦ୍ୱନ୍ଦ୍ୱ ଜାଣିଲେ କ'ଣ, ଓ ଆଉ ଏବଂ ଲାଗିଥିବ। ଓକେ, ଏବେ ଆସନ୍ତି ଦେଖିବା ନେକ୍ସଟ ହେଉଛି କ'ଣ ନା, ବହୁବ୍ରୀହି ସମାସ। ଦେଖ, ବହୁବ୍ରୀହି କ'ଣ, ବହୁବ୍ରୀହି ହେଉଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଦିଗୁ ସମାସ ବେଳେ। ଦେଖ, ସଟ୍ ଆନନ ଯାହାର ସଡ଼ା ସଡ଼ାନନ, ଏଠି ସଟ୍ କିନ୍ତୁ ବସିଛି ଗୋଟେ ସଂଖ୍ୟା, ଏଠି ତିନି ବସିଛି, ଏଇଟା ଗୋଟେ ସଂଖ୍ୟା, କିନ୍ତୁ ଆର ଯେତେବେଳେ ମିନିଂଟା ଅଲଗା ହେଇଯାଉଛି ସେଇଟା ହେଇଯାଉଛି ବହୁବ୍ରୀହି। ଖାଲି ସଂଖ୍ୟା ନୁହଁ, ଯାହା ବି ଲେଖିଦେବ ତା'ର ଯଦି ମିନିଂଟା ଚେଞ୍ଜ ହେଇଯାଉଥିବ ଲାଷ୍ଟକୁ, ସମସ୍ତ ମାନେ ପଦର ଅର୍ଥ ଅଲଗା ଅର୍ଥ ହେଇଯାଉଥିବ, ସେଇଟାକୁ କୁହାଯାଏ କ'ଣ ନା, ବହୁବ୍ରୀହି। ବହୁବ୍ରୀହି ମାନେ ବହୁତ ତା'ର ରହିଯାଉଛି ମିନିଂ। ଓକେ, ଏମିତିରେ ବି ମନେ ରଖିପାରିବ। ଓକେ, ତା'ର ଅନେକ ଅର୍ଥ ରହିଯାଉଛି, ସେଇଟାକୁ କୁହାଯାଏ ବହୁବ୍ରୀହି। ଓକେ, ନୀଳ ଅମ୍ବର ଯାହାର ନୀଳାମ୍ବର, ନୀଳାମ୍ବର କାହାକୁ କୁହାଯାଏ ନା, ବଳରାମ, ସେ ହେଇଗଲା ଅଲଗା ଅର୍ଥ। ଓକେ, ସେଇଟାକୁ କୁହାଯାଏ ବହୁବ୍ରୀହି। ଓକେ, ବୁଝିପାରିଲ? କୃତ ହୋଇଛି ଯାହାର କାର୍ଯ୍ୟ, କୃତ କାର୍ଯ୍ୟ, ଏଇଟା ହେଲା ଗୋଟେ ବି କୃତକାର୍ଯ୍ୟ ବ୍ୟକ୍ତି, ବୁଝିପାରୁଛ ନାହିଁ, ସୋ ସେଇଥିପାଇଁ ଏଇଟା ହେଇଗଲା ବହୁବ୍ରୀହି। ବୁଝିପାରିଲେ କି ନାହିଁ? ବହୁବ୍ରୀହି କ'ଣ ନା, ଯାହାର ମାନେ ଚେଞ୍ଜ ହେଇଯାଉଥିବ କ'ଣ, ଯେଉଁ ସମାସର ସମସ୍ତ ମାନପଦ ସମସ୍ୟ ପଦ ଠାରୁ କାହାର ଅର୍ଥ ନ ବୁଝାଇ ଆଉ ଗୋଟେ ଅର୍ଥ ବୁଝାଇବ ସେଇଟାକୁ କୁହାଯାଏ ବହୁବ୍ରୀହି। ବୁଝିପାରିଲେ? କ୍ଲିୟର? ଓକେ, ଯେମିତି ବିଣ ପାଣିରେ ଯାହାର ସେ ବିଣା ପାଣି, ଓକେ, ଚକ୍ର ପାଣି, ଏମିତି ସବୁ ବୁଝିପାରିଲ? ଓଟ ପରି ମୁହଁ ଯାହାର, ଏଇଟା ହେଲା ଓଟ ମୁହଁ, ସୋ ସେଇଥିପାଇଁ ତା'ର ମାନେ ଅଲଗା ଅର୍ଥକୁ ହେଇଯାଉଛି ଲାଷ୍ଟକୁ, ସେଇଟାକୁ କୁହାଯାଏ ବହୁବ୍ରୀହି। ସୋ ଇଏ ଥିଲା ଆପଣଙ୍କର ଛଅଟା ସମାସ। ଆଶା କରୁଛି ଆପଣମାନେ ଛଅଟା ସମାସକୁ ବୁଝିପାରିଥିବେ। କିଛି କୋଶ୍ଚିନ୍ ଦେଇଥିଲି ଫାର୍ଷ୍ଟ କ୍ଲାସ୍ରେ, କିନ୍ତୁ ଏଇ କ୍ଲାସ୍ରେ କିଛି କୋଶ୍ଚିନ୍ ଦେଇନି। ଆପଣମାନଙ୍କ ଏଇ ଭିଡ଼ିଓଟି ଦୁଇଟାଙ୍କୁ ମିଶାଇକି ବି ମୁଁ ଗୋଟେ ଭିଡ଼ିଓ କରିଦେବି, ନହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ ନେଇକି ଆସିବି, ଯେଉଁଥିରେ କି ଆପଣମାନଙ୍କ ପୁରା ଟୋଟାଲ କଭର୍ ହେଇଯିବ। ଯଦି ଭଲ ଲାଗୁ ସାର୍ ଓଡ଼ିଆ ଚ୍ୟାନେଲ୍ ପଢ଼ା, ଆପଣ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ବିଶେଷ ଅନୁରୋଧ। ସେୟାର୍ ଟିକେ କରନ୍ତୁ। ଓକେ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ, ଧନ୍ୟବାଦ।